ओम साईनाथाय नमः प्रभु समस्तंकर मंगलकर प्रभु हे गाइस गुड मॉर्निंग जय जगन्नाथ आशा करछि आपन माने बहुत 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 भल अछिबे स्वागत करछि आपन मनकु आजिरा आ गुटे नुवा फ्रेश लकु चालन आरंभ करबा आज अर्धाइनि आइले सकाळो अर्धाइनि देह टिका जे भल नाही कोन मैडम कोन कहउछन्ती ठीक ठाक अछि ह आउ जने मैडम आसी पहुँचले आज एग्जाम अछि आज कोन अछि एग्जाम ମୁଁ ଲୁଚାଲେ କଣ ହବ ଏକ୍ଜାମ କଣ ଅଛି କହ ଆସିଲେ ପଚାରିବି ସମସ୍ତଙ୍କ ଫ୍ରଣ୍ଟରେ କେମିତି ହେଇଛି ଗୋଟା କୁହ ହଁ ଆଜି ହିନ୍ଦୀ ଆଚ୍ଛା ଗୋଟା ପିଲା ଦେଖନ୍ତୁ ଝାଡୁ କରେଇ ଦେଉନି ତା ରୁମ୍ରେ ତାକୁ ପୁରା ହେଲା ଏବେ ଗଲା ଭିତରୁ ଏଡ଼େ ଦୁଷ୍ଟ ସେ ରେଡି ହେଇଗଲା ସ୍କୁଲ ଟାଇମ୍ ଦିନ ପରେ ଆମ ଗଛରେ ଗୋଟେ ବଢ଼ିଆ ଗୋଲାପ ଫୁଲ ହେଇଛି ୱାଓ ବଢ଼ିଆ ହେଇଛି ଆକ୍ଚୁଆଲି ତା ବଟଲ ଉପରେ ଥୁଆ ହେଇଛି ତାକୁ ଦେଖିକି ଭୁକୁଛି ଗଲା ଆଣିଲା ଚୋର କେତେ ହାଇଟ୍ରେ ବୋତଲ ଥୁଆ ହେଇଥିଲା ଚଢ଼ିକି ତା ଉପରୁ ନେଇ ଆସିଲା ଦେଖନ୍ତୁ ଯାଇକି ଲୁଚିଛି ସେ କନ୍ଦିରେ ଏଇ ଚାଲ ଦୌଡ଼ିଲା ଏଇ ଆସିଗଲା ସକାଳ ଟିଫିନ୍ ଆଜି ଆକ୍ଚୁଆଲି ସକାଳୁ ଘରେ ଟିଫିନ୍ ଟିକେ କରିବା ଅସମ୍ଭବ ଥିଲା କାରଣ ଆଜି ୱାଇଫ୍ଙ୍କ ଦେହ ଟିକେ ଖରାପ ଥିଲା ତେଣୁ ସକାଳେ ଆଜି ଟିକେ ପଳେଇ ଆସିଲା ଟିଫିନ୍ ଦେଖିବା କ'ଣ କ'ଣ ଟିଫିନ୍ ଆସିଛି ଟିଫିନ୍ କରିଦେବା ତାପରେ ବାକି କାମ ଦେଖିବା ଟିଫିନ୍ ଆମର ପୁରୀ ଇଟିଲି ଗୋଟେ ବରା ଦୁଇଟା ତରକାରୀ ଚାଲନ୍ତୁ ଟିଫିନ୍ କରିଦେବା ଦେଖିବା ଟିଫିନ୍ କେମିତି ହେଇଛି ଟେଷ୍ଟ କେମିତି ହେଇଛି ଆଜି ସାଗର ନେଇକି ଆସ ଏକ୍ସଲେଣ୍ଟ ପୁରା ଟିପିକାଲ ବରହମପୁର ଟେଷ୍ଟ ମୋତେ ଟିକେ ପୁରୀ ଗୁଡ଼ା କ୍ରଞ୍ଚି ହେଲେ ଭଲ ଲାଗେ ୱାଓ ଏକ୍ସଲେଣ୍ଟ ନାଇସ୍ ଭଲ ହେଇଛି ଯିବା ଟିକେ ବାହାରକୁ ଟିକେ କାମ ଅଛି ଅର୍ଦ୍ଧାୟନୀଙ୍କ ସହିତ କେଉଁଠି କିଛି କାମ କ'ଣ ଯିବା କ'ଣ କରିବା ଯିବା ଆଗକୁ ଦେଖିବା ଟିକେ ମାର୍କେଟରେ କାମ ଅଛି କିଣାକିଣି ଟିକେ ସାରିବା ତାପରେ ଆଉ ଗୋଟେ କାମ ଅଛି ସାରିବା ଘରକୁ ଫେରିବା କାହା ସହିତ ୱିଥ୍ ଅର୍ଦ୍ଧାଙ୍ଗିନୀ ଧର୍ମପତ୍ନୀ ଜୀବନସାଥୀ ଚାଲନ୍ତୁ ଓ ୱାଓ ମାଆଙ୍କର ଫଟୋ ଏଠି ଜଣେ ଦେବୀ ମା ବି ଛିଡ଼ା ହେଇଛନ୍ତି ପ୍ରଭୁ ୱାଓ ବାବା ଏଠି ଅଛନ୍ତି ଆମର ପ୍ରଭୁ ପ୍ରଭୁ ବାବା ଆକ୍ଚୁଆଲି ଆମେ ପହଞ୍ଚିଲେ ଏବେ ଶ୍ୱଶୁରଙ୍କ ଘରେ ତାପରେ ଟିକେ ନିଜକୁ ଦେଖିଦେବା ରାଇଟ୍ ଆକ୍ଚୁଆଲି ଜିନିଷ ହେଉଛି କ'ଣ କି ଯିବା ପ୍ରଥମେ ଭିତରକୁ ତାପରେ କଥା ହେବା ଚାଲନ୍ତୁ ଆକ୍ଚୁଆଲି ଆସି ପହଞ୍ଚିଲେ ଆକ୍ଚୁଆଲି ମାର୍କେଟରେ କାମ ଥିଲା ମାର୍କେଟ କାମ ସାରିଲେ ତାପରେ ଆସିକି ପହଞ୍ଚିଲେ ଏଠି ଆମ ଶ୍ୱଶୁରଙ୍କ ଘରେ ଏଠି ଆକ୍ଚୁଆଲି କାମ ହେଉଛି କ'ଣ କି ଶ୍ୱଶୁର ଘର କେହି ନାହାନ୍ତି ଶ୍ୱଶୁର ନାହାନ୍ତି ଶାଶୁ ନାହାନ୍ତି କି ଶଳା ବି ନାହାନ୍ତି ସେ ଆକ୍ଚୁଆଲି ଯାଇଛନ୍ତି ଗୋଟେ ବାହାଘର ପାଇଁ କିନ୍ତୁ ଏଠି ଶଳା ମୋର ବହୁତ ଗୁଡ଼ିଏ ଗଛ ଲଗେଇଛି ଆକ୍ଚୁଆଲି ବାଲକୁନିରେ ଦେଖେଇବି ଆପଣଙ୍କୁ କିନ୍ତୁ ସେଥିରେ ପାଣି ଦିଆହେଇପାରିବନି ଅସୁବିଧା ହେଉଛି ସେଠି ଖରାଦିନ ବି ଟିକେ ପଡ଼ି ଆସିଲାଣି ଗରମ ପଡ଼ି ଆସିଲାଣି ତେଣୁ ମ୍ୟାଡ଼ାମ୍ଙ୍କୁ ନେଇକି ଆସିଲେ ଟିକେ ଗଛ ପଛରେ ଟିକେ ପାଣି ଦେଇଦେବା ଏ ଦାୟିତ୍ୱ ଯେହେତୁ ଶଳା ଦେଇକି ଯାଇଛନ୍ତି କାରଣ ମରିଯିବ ନହେଲେ ଗଛ ଗୁଡ଼ା ତେଣୁ ମ୍ୟାଡ଼ାମଙ୍କର ମୋର ବାହାରିକି ଆସିଲୁ ଚାଲନ୍ତୁ ଯିବା ପାଣି ଦେଇ ଦେଇକି ଟିକେ ଆସିବା ଗଛରେ ମ୍ୟାଡ଼ାମ ନେଇକି ଆସିଲେ ମୋତେ ତେଣୁ ଚାଲନ୍ତୁ ପାଣି ଦେବା ବାହାରିବା ଏପଟ ବାଲକୁନି ଅଛି ସେପଟ ବାଲକୁନିରେ ବି ଅଛି ଯାହା ଯେତିକି ବି ସେ ଗଛ ଲଗେଇଛି ଯଦି ଆମେ ଥାଉ ଥାଉ ଗଛ ଗୁଡ଼ାକ ପାଣି ନ ପାଇକି ମରିଯାଏ ତାହେଲେ କଷ୍ଟ ଲାଗିବ ତେଣୁ ସେଥିପାଇଁ ଗଛ ଗୁଡ଼ାକରେ ମା ତୁଳସୀଙ୍କ ଦେହରେ ବି ପାଣି ଦିଆହବ ପାଣି ଦିଆ ହେଇନି ହେଇକି ବାହାରିବା ନା କ'ଣ କହୁଛନ୍ତି ମ୍ୟାଡ଼ାମ ଚାଲନ୍ତୁ ଆକ୍ଚୁଆଲି ଏଇଟା ଏପଟ ବାଲକୁନି ସେପଟ ବାଲକୁନି ଆମେ ଦେଖିଲେ
ଏଇଟା ଏପଟ ବାଲକୁଣ୍ଡ, ଏପଟେ ବି ଗେଣ୍ଡୁ ଗଛ ଆହୁରି କେତେ ଗୁଡ଼ିଏ ଗଛ ଲାଗିଛି। ଆମେ ଗଛ ଗୁଡ଼ାକୁ ଯଦି ଆମେ ରେଗୁଲାରଲି ପାଣି ନଦେବା, ଖରା ପଡ଼ି ଆସିଲାଣି, ପ୍ରୋବ୍ଲେମ୍ ହେଉଛି କି ମରିଯିବ ଗଛ ଗୁଡ଼ା ଅନ୍ନେସେସରିଲି। ତେଣୁ ସିଏ ବିଚାରା ରହେ, ସବୁ କାମ କରେ, କିନ୍ତୁ ସିଏ ଯେତେବେଳେ ନ ରହିବ ଆଉ ଏଠି ଗଛରେ ପାଣି ନଦେଲେ ବୃକ୍ଷ ପାଣି ପାଇବେ କେଉଁଠୁ? ଗଛ ଗୁଡ଼ାକରେ ରେଗୁଲାରଲି ପାଣି ଦେବା ଦରକାର। କେବଳ ଯେଉଁ ଗଛ ଆମେ ଲଗେଇଛନ୍ତି ସେ ଗଛ ନୁହେଁ, ଯେଉଁଠି ବି ଦେଖୁଛନ୍ତି ଗଛ ବାହାରେ ହେଇଛି ପାଣି ପାଉନି, କିଏ ଲଗେଇ ଦେଇ ଯାଇଛନ୍ତି, ସବୁଥିରେ ପାଣି ଦେବା ଦରକାର। ଖରାଦିନ ଆସିଲାଣି, କାରଣ ସିଏ ବି ବୃକ୍ଷ ଜୀବନ ଅଛି ତାଙ୍କର, ଯେମିତି ଆମକୁ ଶୋଷ ଲାଗୁଛି ତାଙ୍କୁ ବି ଶୋଷ ଲାଗୁଛି, ସିଏ ବଞ୍ଚିବେ କେମିତି? ଏଇଟା କେଉଁ ଗଛ? ଜୟ ଶମ୍ଭୁ। ଏବେ ବାହାରିବା ଘରକୁ, କାମ ସରିଲା, ଅର୍ଦ୍ଧାଗିନି ଆସିଲେ, ଆମେ ବି ଆସିଲୁ, ଯିବା ଘରକୁ। ଯେଉଁଟା ଏଇଟା ଫାଷ୍ଟ ଫ୍ଲୋର ଅଛି, ଲିଫ୍ଟର ଆବଶ୍ୟକତା ପଡ଼େନି, ଏଇଟା ବି ଭଲ, ଦୌଡ଼ ଦୌଡ଼ି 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 ଏକ୍ସରସାଇଜ୍ ହେଇଯିବ ନା କ'ଣ? ମୋଟା ହେଇଗଲାଣି ବହୁତ ଆମମାନେ। ପ୍ରଭୁ ଜୟ ଶମ୍ଭୁ, ରକ୍ଷା କର ପ୍ରଭୁ, ପୃଥିବୀ ପୃଷ୍ଠ ଧରା ପୃଷ୍ଠରେ ସମସ୍ତଙ୍କୁ ଭଲ ରଖ ପ୍ରଭୁ। ଯାହା ଆମ ଯାନ ଏଇଠି ଅଛି, ଘୋଡ଼ା ଆମର, ଷ୍ଟାର୍ଟ କରିବା, ଯିବା। କେମିତି ହେଇଛି ଏକ୍ଜାମ୍ରେ? କେମିତି ହେଇଛି ଏକ୍ଜାମ୍ରେ? ଏସ୍ ମିଛାଇ ଆଉଟା ତା ପଛରେ ଛିଡ଼ା ହେଇଛି, କ'ଣ କିରେ? ସିଏ ତାର ବ୍ୟାଗ୍ ମୋତେ ଦେଇଦେ, ମୁଁ ନେଇଯିବି ଘରକୁ। ଦେଖନ୍ତୁ କ'ଣ ଲଗଉଛନ୍ତି ମ୍ୟାଡ଼ାମ ମୁହଁରେ, କହିଲା ବେଳକୁ କିଛି କହୁନାହାନ୍ତି, ଲୋକଙ୍କୁ ଟିକେ ବ୍ୟୁଟି ଟିପ୍ସ ତ ଦିଅ। ଆଚ୍ଛା, ଏବେ ଅଙ୍କିତାସ କିଚେନ୍ ଆକ୍ଚୁଆଲି ବ୍ୟୁଟି ଟିପ୍ସ ଡେ ବି ଗୋଟେ ଦିନ ଆସିବ ନା କ'ଣ? କେବେ ସେଟା ଡିକ୍ଲେୟାର କରିବ ତମ ବ୍ଲଗ୍ରେ ଆଉ ତମର ଭିୟର୍ସ ମାନଙ୍କୁ ଜଣେଇବ, ମୁଁ ବି ଜଣେଇଦେବି, ମୋ ବ୍ଲଗ୍ରେ ବି ଜଣେଇଦେବି। ଆକ୍ଚୁଆଲି ଅଙ୍କିତାସ କିଚେନ୍ରେ ୱିକ୍ଲି ଦିନେ ବ୍ୟୁଟି ଟିପ୍ସ, ସ୍ପେଶାଲି ବ୍ୟୁଟି ଟିପ୍ସ ଉପରେ ଗୋଟେ ଏପିସୋଡ୍ ଆସିବ, ସେଇଟା ମ୍ୟାଡ଼ାମ କହୁଛନ୍ତି କ'ଣ ଲଗଉଛନ୍ତି, ନିଶ୍ଚିନ୍ତ ଭାବରେ ଲୋକଙ୍କୁ ଭିୟର୍ସକୁ ଜଣେଇବେ, ହଁ ନା ନାଇଁ? ଓକେ, ଯିବା। ଲଞ୍ଚ ଟାଇମ୍ ହେଇଗଲା, ଦେଖିବା ଯେ ଲଞ୍ଚ କ'ଣ ହେଇଛି। ଆଜି ପଖାଳ କହିଥିଲେ ଲଞ୍ଚରେ ଦେବା ପାଇଁ, ବଢ଼ା ହେଇଗଲାଣି। ଆରେ ବା, ଓ ଆଜି ପଖାଳଟେ, ପଖାଳ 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 ସାଙ୍ଗରେ ଆଜି ବଢ଼ିଆ ବଢ଼ିଆ ଆଇଟମ୍ କରିଛନ୍ତି ଘରଣୀ, ଭର୍ତ୍ତା, ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା, ଏଇଟା କନ୍ଦମୂଳ ବୋଧେ, ଏଇଟା କ'ଣ କନ୍ଦମୂଳ କହନ୍ତି ନା? କନ୍ଦମୂଳ ଇଏ ହେଉଛି ଆମର କଖାରୁ ସନ୍ତୁଳା, କଲରା ଆଳୁ ଭଜା, ଲଙ୍କା ଗୋଟେ, ଏଥିରେ ବି ଲଙ୍କା ଚକଡ଼ିଛି ମୁଁ। ତେଣୁ ଖରାଦିନ ଆସିଗଲା, ଦହି ପଖାଳ ଆଉ ଦାବି ଦେବା। ସମୟ ହେଇଗଲା ବର୍ତ୍ତମାନ 8:00। ମାଆ ଆକ୍ଚୁଆଲି ଗଲେ ଟିକେ ସାଇଡ଼୍ ଘରକୁ, ପଡ଼ୋଶୀ ଘରକୁ, ଜଣେ ଅପା ଅଛନ୍ତି ଆମ ମାନେ ଘର ପାଖରେ ପଡ଼ୋଶୀ, ସେ ହିଁ ମାଆଙ୍କ ସହିତ ବେଳେବେଳେ ଆସନ୍ତି, କଥା ହୁଅନ୍ତି, ମାଆଙ୍କର ଯେତେବେଳେ ଇଚ୍ଛା ହୁଏ ମାଆ ସେତେବେଳେ ଯାଆନ୍ତି। ମାଆ ଏବେ କହିଲେ କି ମୋତେ ଘରେ ବସି ବସି ବହୁତ ବିରକ୍ତ ଲାଗିଲାଣି, କାରଣ ସିଏ ବି କ'ଣ କରିବେ, ଗୋଟେ ରୁମ୍ରେ ମାନେ ବସିକି ରହିବାକୁ ପଡ଼ୁଛି, କାରଣ ଗୋଡ଼ ଖରାପ, ଦେହ ଖରାପ, ଟିକିଏ ବି ଏପଟ ସେପଟ ହେଇପାରିବେ ନାହିଁ। ତେଣୁ କମିନ୍ ଆଇ, ମୋ ଝିଅ ଆସିଗଲା ସନ୍ଧ୍ୟାବେଳେ ବାବାଙ୍କର ଜୁସ୍ ନେଇକି। ଗୁଡ୍ ଇଭିନିଂ କହିଦିଅ ସମସ୍ତଙ୍କୁ, ଗୁଡ୍ ଇଭିନିଂ। ଓକେ, ଥ୍ୟାଙ୍କ ୟୁ। ତେଣୁ ମା କ'ଣ କହିଲେ ନା, ଏବେ ବାଧ୍ୟ କଲେ କି ନାଇଁ ମତେ ଘରେ ବସି ବସି ଆଉ ଭଲ ଲାଗୁନି, ତେଣୁ ଟିକେ ଚାଲ, ମତେ ଟିକେ ସାଇଡ଼ରେ ଛାଡ଼ ଦେଇକି ଆସିବୁ। ଯାହା ହଉ ସାଗର ଯାଇକି ଛାଡ଼ ଦେଇକି ଆସିଲା, ମା ଟିକେ ଟିକେ ସେଠି ଘଣ୍ଟେ ଦୁଇ ଘଣ୍ଟା ବିତେଇବେ, ଆସିବେ। ତେଣୁ ଦିନଟି ଏମିତି କଟିଲା, ଦେଖିଲେ ଭାବୁଛି ଆଜିର ବ୍ଲଗ୍ଟିକୁ ଏଇଠି ରଖିବା, ପୁଣି ଦେଖା ହବ ଆଗାମୀ ଅଧ୍ୟାୟରେ ଆଉ ଗୋଟେ ନୂଆ ବ୍ଲଗ୍ରେ। ଟିଲ୍ ଦେନ୍ ବାଏ ବାଏ, ଜୟ ଜଗନ୍ନାଥ। ଆଉ ହଁ, ଚ୍ୟାନେଲକୁ ଲାଇକ୍ ସେୟାର ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି, ସବସ୍କ୍ରାଇବ କରିବେ ଆଉ ବେଲ୍ ଆଇକନ ଘଣ୍ଟିକୁ ନିଶ୍ଚିନ୍ତ ଦବେବେ, ଆଉ ଅଲ୍ ଥିବ ତାକୁ ସିଲେକ୍ଟ କରିବେ, ତାହେଲେ ମୋର ସବୁ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିପାରିବ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ ନୋଟିଫିକେସନ। ରହୁଛି, ପୁଣି ଦେଖା ହବ ଆଗାମୀ ଅଧ୍ୟାୟରେ। ଆଉ ଥରେ ଜୟ ଜଗନ୍ନାଥ।